ଏବେ ବଙ୍ଗୋପସାଗରରେ ଆଉ ଦୁଇଟି ଲଘୁଚାପ ସୃଷ୍ଟି ହେବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆକଳନ ଅନୁଯାୟୀ ସେପ୍ଟେମ୍ବର 29ରେ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଥିବାବେଳେ ଅକ୍ଟୋବର 9ରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି, ଫଳରେ ଆଗାମୀ ଦୁଇ ସପ୍ତାହ ପର୍ଯ୍ୟନ୍ତ ଓଡ଼ିଶାରେ ବର୍ଷା ଜାରି ରହିବ ବୋଲି ଜଣାପଡ଼ିଛି। 29 ତାରିଖରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ପ୍ରଭାବରେ ଅକ୍ଟୋବର 1ରୁ 3 ତାରିଖ ପର୍ଯ୍ୟନ୍ତ ରାଜ୍ୟର କେତେକ ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହେବା ସହିତ ଅନ୍ୟ କେତେକ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। କବିତା ସ୍ୱୟଂ ଭୁବନେଶ୍ୱର ରିପୋର୍ଟର ଏ ବାବଦରେ ଆଲୋଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି। କବିତା, ପାଣିପାଗ ସମ୍ପର୍କିତ କ'ଣ ଅପଡେଟ୍ ଆସୁଛି ଏ ବାବଦରେ? ଦେଖନ୍ତୁ ନିବେଦିତା, କହିପାରିବା ଯେଉଁ ବାତ୍ୟା ଗୁଲାବ ଥିଲା ତାହା ଦୁର୍ବଳ ହୋଇ ବର୍ତ୍ତମାନ ଦୁର୍ବଳ ହୋଇଛି, ଏବଂ ଯାହା ଗତକାଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିଲା କି ବିଶେଷ କରି କୋରାପୁଟ, ନବରଙ୍ଗପୁର, ମାଲକାନଗିରିରେ ପ୍ରବଳ ବର୍ଷା ହେବା ନେଇ ସୂଚନା ମିଳିଥିଲା, ଏବଂ ଗତ 24 ଘଣ୍ଟାରେ ମଧ୍ୟ ଗଜପତି ଏବଂ କୋରାପୁଟରେ ସର୍ବାଧିକ ବର୍ଷା ରେକର୍ଡ ହୋଇଥିଲା, ଏବଂ କୋରାପୁଟର ପଟାଙ୍ଗୀଠାରେ 148 ମିଲିମିଟର ବର୍ଷା ରେକର୍ଡ ହୋଇଥିଲା। ଆଉ ଯେମିତି ଆପଣ କହୁଥିଲେ କି ଗୋଟିଏ ଆଗକୁ ଘୂର୍ଣ୍ଣିବଳୟ ବା ଲଘୁଚାପ ଆସିବାର ସୂଚନା ମିଳୁଛି, ତ କିଛି ପୂର୍ବରୁ ମଧ୍ୟ ସୂଚନା ଦିଆଯାଉଥିଲା କି 28 ତାରିଖ ବେଳକୁ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି, ଯାହାର ଅପଡେଟ୍ ଆଜି ମଧ୍ୟ ଆସିଯାଇପାରେ କି ଯଦି କହିବା 28 ତାରିଖ 30 ତାରିଖ ବେଳକୁ ବର୍ଷା, ପ୍ରବଳ ବର୍ଷା ଲାଗି ରହିବ। ଏବଂ ଭୁବନେଶ୍ୱର ପାଗ କଥା ଯଦି କହିବା, ବର୍ତ୍ତମାନ ଝିପିଝିପି ବର୍ଷା ସାଙ୍ଗକୁ ପାଗ ମଧ୍ୟ କୋହଲା ରହିଛି। ଏହା ସହ ଯଦି କହିବା କି ଯେଉଁ ନିଅଣ୍ଟିଆ ବର୍ଷା ରହିଥିଲା, ନିଅଣ୍ଟିଆ ବର୍ଷାକୁ ଏଇ ଯେଉଁ ସେପ୍ଟେମ୍ବର ମାସର ଯେଉଁ ଲଘୁଚାପ କୁହନ୍ତୁ ବା ବାତ୍ୟା ପ୍ରଭାବରେ ଯେଉଁ ବର୍ଷା ହୋଇଛି ତାହା ଭରଣା କରିଛି ବୋଲି କହିପାରିବା, ବା ଯାହା ବର୍ଷା ନିଅଣ୍ଟିଆ ବର୍ଷା ରହିଥିଲା ତାହା ଭରଣା ହୋଇଛି। ଆଉ 10% ମାତ୍ର 10% ନିଅଣ୍ଟିଆ ବର୍ଷା ହୋଇଛି, ଏବଂ ସେପ୍ଟେମ୍ବର ମାସରେ 70% ସର୍ବାଧିକ ବର୍ଷା ହୋଇଥିବା ମଧ୍ୟ ସୂଚନା ଆସୁଛି।